ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କିଏ ଏଇ ଓଡ଼ିଆ ବ୍ୟକ୍ତି ଯାହାଙ୍କ ପାଇଁ ବଞ୍ଚିଯାଇଛି 101 ଜୀବନ? ଓଡ଼ିଆ କର୍ଣ୍ଣଧାର ବା ଓଡ଼ିଆ କ୍ୟାପ୍ଟେନ୍ ଅପୂର୍ବ ସାହସିକତା ଓ ଅସୀମ ଧୈର୍ଯ୍ୟ ଯୋଗୁଁ ଭୟଙ୍କର ବାତ୍ୟା ତୌତେରୁ ରକ୍ଷା ପାଇଛି 101 ଜଣଙ୍କ ଜୀବନ। ଭାରତୀୟ ନୌସେନା ସହାୟତାରେ ପ୍ରାୟ 5000 କୋଟି ମୂଲ୍ୟର ଜାହାଜ ସାଗର ଭୂଷଣ ସୁରକ୍ଷିତ ଭାବେ ସମୁଦ୍ର କୂଳରେ ପହଞ୍ଚି ପାରିଛି। ଏଭଳି ଜଣେ ଓଡ଼ିଆ କ୍ୟାପ୍ଟେନ୍କୁ ନେଇ ତାଙ୍କ ଭିଟାମାଟି ନୟାଗଡ଼ ଜିଲ୍ଲା ଶରଣକୂଳ ପଞ୍ଚାୟତ ବାଉଁଶିଆ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଆରବ ସାଗରରେ ସୃଷ୍ଟ ଭୟଙ୍କର ସାମୁଦ୍ରିକ ଝଡ଼ ତୌତେର କରାଳ ରୂପକୁ ଅଙ୍ଗେ ଲିଭାଇଥିବା ଏହି କର୍ଣ୍ଣଧାର ସମୁଦ୍ର ଭିତରେ ସେହି ଭୟଙ୍କର ଅନୁଭୂତି ବର୍ଣ୍ଣନା କରିବା ସହ ଭଗବାନଙ୍କ ଉପରେ ବିଶ୍ୱାସ, ଦୃଢ଼ ମନୋବଳ, ଭାରତୀୟ ନୌସେନାର ତ୍ୱରିତ ସହାୟତା ଯୋଗୁଁ ସେ ଚଳାଉଥିବା ଜାହାଜଟି ସୁରକ୍ଷିତ ଉଦ୍ଧାର ହୋଇପାରିଥିଲା ଓ ଅନେକ ଧନଜୀବନ ରକ୍ଷା ପାଇଲା ବୋଲି ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ଶରଣକୂଳ ପଞ୍ଚାୟତ ଅନ୍ତର୍ଗତ ବାଉଁଶିଆ ଗ୍ରାମର ବିନାୟକ ଦାସ ଓ ହୀରା ଦେବିକୀ ଦେବୀଙ୍କ ପୁଅ ନାରାୟଣ ଦାସ 2005 31 ନଭେମ୍ବରରେ ଭାରତୀୟ ନୌସେନାରେ ଅବସର ଗ୍ରହଣ କରିଥିବା ବେଳେ ଏବେ ସାଗର ଭୂଷଣରେ କର୍ଣ୍ଣଧାର ଭାବେ ଦାୟିତ୍ୱ ତୁଲାଉଛନ୍ତି। ସମୁଦ୍ର ଗର୍ଭରେ ଭୟଙ୍କର ବାତ୍ୟାର ସାମ୍ନା କରିଥିବା ଶ୍ରୀ ଦାସ କହନ୍ତି, ଭାରତୀୟ ନୌସେନାର ତ୍ୱରିତ ପଦକ୍ଷେପ ଭଗବାନଙ୍କ ଯୋଗୁଁ ଆମେ ରକ୍ଷା ପାଇଗଲୁ। ସେହି ସମୟ କଥା ମନେ ପଡ଼ିଲେ ଏତେ ବି ଦେହରେ ଲୁମେ ଟାଙ୍କୁରି ଉଠିଥିଲା। ସମସ୍ତେ ମୋତେ ବାତ୍ୟା ସମ୍ପର୍କରେ ପଚାରୁଥିଲେ, ମୁଁ କିନ୍ତୁ ସମସ୍ତଙ୍କୁ ବ୍ୟଙ୍ଗାତ୍ମକ ଢଙ୍ଗରେ ମନ ବୁଝାଇ ସେମାନଙ୍କ ମାନସିକ ସ୍ଥିତି ଉଚ୍ଚା ରଖିବା ପାଇଁ ଚେଷ୍ଟା କରିଥିଲି। ଭୟଭୀତ ନ ହୋଇ ପରିସ୍ଥିତିର ସମ୍ମୁଖୀନ ହୋଇଥିଲୁ। ଯେତେବେଳେ 8ଟି ଯାକ ଆଙ୍କର ଛିଣ୍ଡି ଯାଇଥିଲା ଓ ଜାହାଜଟି ନିୟନ୍ତ୍ରଣ ହରାଇ ପବନ ସୂତ୍ରରେ ଆଗେଇ ଚାଲିଲା, ମୁଁ ମଧ୍ୟ ଭୟଭୀତ ନ ହୋଇ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିଥିଲି। ଗୋଟିଏ ପଟେ ଶଙ୍କର ମହାଦେବ, ଅନ୍ୟପଟେ ଶ୍ରୀକୃଷ୍ଣ ଥିବା ଦିଗକୁ ଜାହାଜ ଗତି କରୁଥିଲା, ଫଳରେ ବିପଦରେ ଥାଇ ମଧ୍ୟ ଆମେ ବିପଦ ସମୟକୁ ଏଡ଼ାଇ ପାରିଲୁ। ତେବେ ଭାରତୀୟ ନୌସେନାର ତ୍ୱରିତ ଉଦ୍ୟମକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ଆହୁରି କହିଛନ୍ତି, ଗୋପନାଥ ଓ ଭାବନଗର ଦିଗରେ ଗତି କରୁଥିବା ଜାହାଜଟି ପବନର ସ୍ରୋତରେ ପ୍ରଭାବିତ ହୋଇ ବମ୍ବେଠାରୁ ସୁରଟରେ ତାପ୍ତି ନଦୀର ମୁହାଣରେ 60 କିଲୋମିଟର ଦୂର ପର୍ଯ୍ୟନ୍ତ ଚାଲିଯାଇଥିଲା ସାଗର ଭୂଷଣ। ଭାରତୀୟ ନୌସେନା ପକ୍ଷରୁ ଶ୍ରୀ ଦାସଙ୍କ ସହ ଉଭୟ ଜାହାଜ ମଧ୍ୟରେ ଟୋ ଲାଇନ୍ ବା ଗୋଟିଏ ଜାହାଜରୁ ଆଉ ଗୋଟିଏ ଜାହାଜ ଟାଣି ଟାଣି ନେବା ସରଞ୍ଜାମ ସଂଯୋଗ କରାଯାଇପାରିଥିଲା। ପରେ INS ତଲୱାର ସାଗର ଭୂଷଣକୁ ଟାଣି ଟାଣି ସମୁଦ୍ରକୂଳକୁ ଆଣିଥିଲା। 21 ତାରିଖ ଦିନ ଉପକୂଳରେ ପହଞ୍ଚିଥିଲା ସାଗର ଭୂଷଣ। ଭାରତୀୟ ନୌସେନାର ତ୍ୱରିତ ପଦକ୍ଷେପ ଓ କର୍ଣ୍ଣଧାରଙ୍କ ସାହସିକତା ଯୋଗୁଁ ଭୟଙ୍କର ବିପଦକୁ ଏଡ଼ାଇ ଦିଆଯିବା ସହିତ ପ୍ରାୟ 5000 କୋଟି ଟଙ୍କାର ଜାହାଜଟି ବିପଦର ସମ୍ମୁଖୀନ ହେବା ପୂର୍ବରୁ ରକ୍ଷା ପାଇଥିଲା ବେଳେ 101 ଜଣଙ୍କ ଜୀବନ ବଞ୍ଚିପାରିଥିବା ତଥ୍ୟରୁ ଜଣାଯାଇଛି। ପୁଣି ଏହି କର୍ଣ୍ଣଧାର ବା ଏହି କ୍ୟାପ୍ଟେନ୍ ଓଡ଼ିଆ କ୍ୟାପ୍ଟେନ୍ଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଗର୍ବିତ, କାରଣ ଆମ ଓଡ଼ିଆ ଲୋକ 101 ଜୀବନକୁ ବଞ୍ଚାଇ ପାରିଛନ୍ତି ବାତ୍ୟା ତୌତେ ସମୟରେ। ନିଶ୍ଚିତ ଭାବରେ ଗର୍ବର କଥା ଓଡ଼ିଶା ଲୋକ। ଆପଣମାନଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆଙ୍କ ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।